ଭୋଜିରେ ଆମ୍ବୁଲ ରାଇ ଖାଇବାକୁ ପ୍ରାୟ ସମସ୍ତଙ୍କୁ ଭଲ ଲାଗେ। ଆଉ ଘରେ ଯଦି ଅରୁଆ ଭାତ ହେଇଛି, ତା ସହିତ ଏମିତି ଆମ୍ବୁଲ ରାଇ ଭୋଜି ଷ୍ଟାଇଲରେ ବନେଇଦେଲେ ଖାଇବାକୁ ବହୁତ ବଢିଆ ଲାଗେ। ତ ଆଜି ଚାଲନ୍ତୁ ବନେଇବା ଭୋଜି ଷ୍ଟାଇଲ ଘରେ ଆମ୍ବୁଲ ରାଇ। ତ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ନୂଆ କରି ଦେଖୁଥିଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଲାଇକ୍ କରିବେ, ସେୟାର କରିବେ, ଭଲ ଲାଗିଲେ ନିହାତି କମେଣ୍ଟ ଦେବେ। ତ ଏଇଠି ଭୋଜି ଷ୍ଟାଇଲର ଆମ୍ବୁଲ ରାଇ ବନେଇବା ପାଇଁ ମୁଁ ଏଠି ନେଇଛି 8ରୁ 10 ଖଣ୍ଡ ଆମ୍ବୁଲ। ଟିକେ ରସୁଆଳିଆ ଆମ୍ବୁଲ ନେବେ। ରସୁଆଳିଆ ଆମ୍ବୁଲ ନେଲେ ବହୁତ ଭଲ ହୋଇଥାଏ ଆମ୍ବୁଲ ରାଇଟା। ଆଉ ତା ପାଇଁ ବ୍ୟବହାର କରିଛି ଆମେ ଏଠି ଚିନି ବା ଗୁଡ ଆଉ କିଛି ଦହି। ଦହିଟା ଟିକେ ଫ୍ରେଶ ଦହି ହେଲେ ଭଲ ଲାଗେ। ଆଉ ରହିଲା ଜିରା, ସୋରିଷ, ଶୁଖିଲା ଲଙ୍କା ମସଲା ପାଇଁ, ଆଉ ଭୃଷଙ୍ଗ ପତ୍ର, କିଛି କୋରା ନଡିଆ ଆଉ ଅଦା ଛେଚା। ଏଇ ସବୁତକ ନେଇକି ମୁଁ ବନେଇଛି ଆମ୍ବୁଲ ରାଇ। ତ ଚାଲନ୍ତୁ, ଏବେ ଆମେ ପ୍ରସ୍ତୁତ କରିବା ଆମ୍ବୁଲ ରାଇ। ଆଉ ଟେଷ୍ଟ ବହୁତ ହିଁ ଭଲ ଲାଗିଥାଏ। ଚାଲନ୍ତୁ ବନେଇବା ଏବେ ଆମ୍ବୁଲ ରାଇ। ତ ପ୍ରଥମେ ଏଇ ଯୋଉ ମସଲାକୁ ରଖିଛି, ମୁଁ ଏଇ ମସଲାକୁ ନେଇକି ଆଗେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେବି। ତାପରେ କଣ କରିବା ନା, ଯୋଉ ଆମ୍ବୁଲ ଆମେ ନେଇଛେ, ଆମ୍ବୁଲକୁ ଟିକେ ବତୁରେଇ ଦେବେ। ପାଖାପାଖି ଅଧଘଣ୍ଟେ ବତୁରେଇ ଦେବେ ରସଳ ଆମ୍ବୁଲକୁ, ତ ଟେଷ୍ଟ ଭଲ ଆସିଥାଏ। ତ ଏବେ ମୁଁ ଆମ୍ବୁଲକୁ ଦେଖନ୍ତୁ, ଏଇଭଳି ଭାବରେ ବତୁରେଇ, ଭଲ ଭାବରେ ଧୋଇକି ବତୁରେଇ ଦେବେ। ତାପରେ କଣ କରିବେ ନା, କଢେଇ ବସେଇକି ଟିକେ ତେଲ ଦେବେ। ତାପରେ ଆମେ ଯୋଉ ମସଲାକୁ ବାଟି ରଖିଥିଲେ, ସୋରିଷ ମସଲାକୁ, ସୋରିଷ, ଜିରା, ଶୁଖିଲା ଲଙ୍କାକୁ ନେଇକି, ସେଇ ମସଲାକୁ ଏବେ ତେଲରେ ଦେଇଦେବେ। ସୋରିଷ ମସଲା ବେଶୀ ସମୟ କଷା ଯାଏନି। ଆବଶ୍ୟକ ଅନୁଯାୟୀ ଏଠି ହଳଦୀ ଆଉ ଟିକେ ଲୁଣ ଦେବେ, କାରଣ ଆମ୍ବୁଲରେ ବି ପ୍ରାୟ ଲୁଣ ରହିଯାଇଥାଏ କିଛି। ତ ଅଳ୍ପ ଲୁଣ ମୁଁ ଏଠି ବ୍ୟବହାର କରିଛି। ତ ଦେଖନ୍ତୁ, ଏଇଭଳିଆ ଟିକେ କଷି ଦେଇକି ତାପରେ କଣ କରିବେ, ଆମ୍ବୁଲକୁ ପକେଇଦେବେ, କାରଣ ମସଲା ବେଶୀ ସମୟ କଷା ଯାଏନି। 1ରୁ 2 ମିନିଟ ବାସ୍ ହେଇଗଲା। ଏବେ ଆମ୍ବୁଲକୁ ମୁଁ ପକେଇକି ଟିକେ ଭଲ ଭାବରେ ଆକୁ ସିଝିବା ପାଇଁ ଆମେ ଛାଡିଦବା। ପାଖାପାଖି 3ରୁ 4 ମିନିଟ ପାଖାପାଖି ଭଲ ଭାବରେ ସିଝିଗଲେ ମସଲା ସହିତ ଆମ୍ବୁଲ ମିଶି ଯାଇଥାଏ 5 ମିନିଟ ଭିତରେ ଆମର। ଏମିତି ଦେଖନ୍ତୁ, ଟିକେ ମୁଁ ପାଣି ଦେଇ ଦେଇଛି। ଏବେ ତାକୁ ସିଝିବା ପାଇଁ ଛାଡି ଦେଇଛି। ତ ୟାକୁ ସିଝିବା ଭିତରେ ଆମେ କଣ କରିବା? ଯୋଉ ଦହିକି ରଖିଛେ, ଦହିକି କଣ କରିବା, ଭଲ ଭାବରେ ଫେଣ୍ଟି ଦେବେ। ଯେମିତି ଭଲ ଭାବରେ ଫେଣ୍ଟି ଦେବେ, କିଛି ରହିବନି ରେତା। ତ ଭଲ ଭାବରେ ମୁଁ ଫେଣ୍ଟି ଦେଇଛି। ଏବେ ଦେଖନ୍ତୁ, ଆମ୍ବୁଲ ଯୋଉ ମୁଁ ପକେଇଥିଲି, ଏବେ କଣ ହେଲାଣି ନା, ସିଏ ଟିକେ ମସଲା ସହିତ ତ ମିଶିଗଲାଣି, ଟିକେ ପାଣି ବି ମରିଗଲାଣି। କମିଗଲେ ଆମେ ତାକୁ ବାହାର କରିଦେବା। ଏଇଭଳି ଭାବରେ ଦେଖନ୍ତୁ, ସେ ତ କମିଯିବ। ତାପରେ କଣ କରିବା? ଟିକେ ଅଦା ଯୋଉ ଛେଚିକି ରଖିଥିଲେ, ଅଦାକୁ ଏବେ ପକେଇଦେବେ। ଅଦା, କଞ୍ଚା ଲଙ୍କା ଆଉ ଚିନି ବା ଗୁଡ ଏବେ ପକେଇଦେବେ। ଏବେ ସବୁ ପକେଇ ଦେଇକି ତାକୁ ମିଶେଇ ଦେବେ, ଭଲ ଭାବରେ ମିଶେଇ ଦେବେ। ମିଶେଇ ଦେଲା ପରେ ଏବେ କଣ କରିବା? ତାକୁ ଆଉ ଗୋଟେ ଜାଗାକୁ ଆମେ ବାହାର କରିଦେବା। ଆଉ ଗୋଟେ ପାତ୍ରକୁ ବାହାର କରିଦେଇକି ଏଇଠି ଆମେ ପକେଇବା ନଡିଆ କୋରାଟାକୁ। ଆପଣ ଚାହିଁଲେ ନଡିଆ କୋରାକୁ ବି ରାନ୍ଧିଲା ଟାଇମରେ ପକେଇଥାନ୍ତେ, ବଟ୍ କଞ୍ଚା ନଡିଆ ଦେଲେ ନା ତା ଟେଷ୍ଟଟା ବହୁତ ଭଲ ଆସିଥାଏ। ଏବେ ଆମେ ଦହିଟା ଯୋଉ ଫେଣ୍ଟିକି ରଖିଥିଲେ, ଦହିକୁ ଏବେ ପକେଇଦେବା। ଆଉ ପକେଇ ସାରିକି ଦହିକୁ ତାକୁ ଭଲ ଭାବରେ ଆମେ କଣ କରିବା, ତା ମଧ୍ୟରେ ମିଶେଇ ଦେବା। ଦହି, ନଡିଆ ଆଉ ଆମ୍ବୁଲର ଯୋଉ ରହିଛି ଆମର ବେସରଟା, ତାକୁ ଭଲ ଭାବରେ ମିଶେଇ ଦବା। ମିଶେଇ ସାରିଲା ପରେ ଏବେ କଣ କରିବା? ଆମେ ତଡ଼କା ଲଗେଇବା ବା ଛୁଙ୍କ ଦବା। କଢେଇ ବସିକି ଟିକେ ତେଲ ଦେଇକି ଏବେ କଣ କରିବା? ଟିକେ ଫୁଟଣ ପକେଇବା ବା ଜିରା ପକେଇ ପାରନ୍ତି, ଆଉ ଭୃଷଙ୍ଗ ପତ୍ର ଦେଇକି ତାକୁ ଛୁଙ୍କ ଦେଇକି ଏବେ ସେ ଛୁଙ୍କଟାକୁ ତା ଉପରେ ଦେଇଦବା। ତାପରେ କଣ କରିବା ନା, ଆମେ ଟିକେ ଭଜା ଜିରା ଲଙ୍କା ଗୁଣ୍ଡ ମୁଁ ଆଗରୁ କରିକି ରଖିଦେଇଛି, ସେଇ ଭଜା ଜିରା ଲଙ୍କା ଗୁଣ୍ଡକୁ ଏବେ ତା ଉପରେ ଦେଇଦବା। ଏବେ ପ୍ରସ୍ତୁତ ହେଇଗଲା ମୋର ଆମ୍ବୁଲ ରାଇ। ଆଉ ଉପରେ ଟିକେ କୋରା ନଡିଆ ଆଉ ଟିକେ ଦେଇଦେବେ, ଟେଷ୍ଟ ବହୁତ ଭଲ ଲାଗେ। ବନେଇକି ଖାଆନ୍ତୁ। ମୋ ଭିଡିଓ ଭଲ ଲାଗୁଥିଲେ ନିହାତି ଭାବରେ କମେଣ୍ଟ ଦେବେ। ଆଗକୁ ପୁଣି ଏମିତି ନୂଆ ଭିଡିଓ ନେଇକି ଆସିବି। ରହିଲି, ଜୟ ଜଗନ୍ନାଥ।